ଭଦ୍ରକ ଜିଲ୍ଲାର ଲୋକେ କେବଳ ଚାଷ ଉପରେ ନିର୍ଭର କରିଥାନ୍ତି। ହେଲେ ଜିଲ୍ଲାରେ ଧୀରେ ଧୀରେ ଚାଷରୁ ଚାଷୀମାନେ ମୁହଁ ଫେରାଇଥିବା ଏବେ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲାରେ ଖରିଫ ଚାଷ ପରେ ରବି ଚାଷ ଆଉ ଦେଖିବାକୁ ମିଳୁନାହିଁ, କାହିଁକି ନା ରବି ଚାଷ ପାଇଁ ବାଧକ ସାଜିଛି ପାଣି। ଚାଷ ପାଇଁ ଚାଷୀଙ୍କ ଇଚ୍ଛା ଥିଲେ ମଧ୍ୟ ଚାଷ ଜମିରେ ପହଞ୍ଚି ପାରୁନାହିଁ କେନାଲ ଓ ଉଠା ଜଳସେଚନ ପ୍ରକଳ୍ପ ସାହାଯ୍ୟରେ ପାଣି, ଯାହାକୁ ନେଇ ଚାଷୀ ଓ କିଛି ଶିକ୍ଷିତ ଯୁବକମାନେ ଚିନ୍ତା ପ୍ରକାଶ କରିଛନ୍ତି। ସେମାନେ ଆଜ୍ଞା ନଈରୁ ଜାଗାବାର ଜାଗା ବାଲି ଉଠେଇ ମାଫିଆଙ୍କୁ ବାଲି ଦେବାରେ ବ୍ୟସ୍ତ। ଚାଷୀଙ୍କ ପାଇଁ ସେମାନଙ୍କର କୌଣସି ଯୋଜନା ନାହିଁ, ବା ଯୋଜନା ଯାହା ଅଛି ସେମାନେ ଖାଲି କୁମ୍ଭୀର କାନ୍ଦଣା ଭଳିଆ ସେମାନେ ଖାଲି ଚାଷୀଙ୍କି ବାଟ ହୁଡ଼େଇକି ଚାଷ କର ବୋଲି କହୁଛନ୍ତି, କିନ୍ତୁ ବାଲି ସେଣେ ମାଫିଆଙ୍କୁ ଦେଉଛନ୍ତି, ଯାହାଫଳରେ ଚାଷ ପାଇଁ ଯେଉଁ ପାଣି ହେଡ଼ ରହିବା କଥା ପାଣି ରଖୁନାହାନ୍ତି କି ପାଣି ଯୋଗାଇ ଦେଉନାହାନ୍ତି। କେନାଲ ଅଛି, କେନାଲ ଅଛି, ଆଉ ତା ଦେହରେ ଡାଳି କେନାଲ ସବୁ ଯେଉଁ ବାହାରୁଛି, ଏବେ ଯେଉଁ ପାଣି ପଞ୍ଚାୟତ ମାଧ୍ୟମରେ ଯେଉଁ ସବୁ କେନାଲ ସବୁ ବାହାରୁଛି, ବିଲ ବ୍ୟନ୍ଥମ ଯାଉଛି, ସେଥିରେ ବି ପାଣି ଟୋପେ ନାହିଁ। ଆମର ଏଇ ମୁଖ୍ୟ କେନାଲ ବୈତରଣୀରୁ ବାହାରୁଛି ନୂଆ ନଈ, ସେଇ ନୂଆ ନଈରୁ ଆଖୁଆପଦା ପାଖରୁ ନୂଆରେ ଟୋପେ ପାଣି ଆସିଲେ ସିନା ଆମେ ଏଠାରେ ଚାଷ କରିବୁ। ତିନି ନମ୍ବର ବି ଆମର ସେ ନୂଆ ନଈକି ଲାଗିଛି, ହେଲେ ସେଥିରେ ପାଣି ମନେ ନାହିଁ କି ଆମେ ପାଣି ପାଇବୁ, ପାଣି ହେଲେ ଆମର ସବୁକିଛି ଆମେ କରିପାରିବୁ। ତେବେ ଏସବୁ ଚାଷ ପ୍ରତି ଚାଷୀଙ୍କର ଇଚ୍ଛା ଥିଲେ ମଧ୍ୟ ଜିଲ୍ଲାରେ ତଥା ବିଭିନ୍ନ ବ୍ଲକରେ ଥିବା କେନାଲ ଗୁଡ଼ିକ ଏବେ ଶୁଖିଲା ପଡ଼ିଛି। ଏହିସବୁ କେନାଲକୁ ବୈତରଣୀ ନଦୀରୁ ପାଣି ଆସିଥାଏ, କିନ୍ତୁ ଗତ କିଛି ବର୍ଷ ହେବ ତଥା 2017 ଫେବୃଆରୀ ମାସରୁ ବୈତରଣୀ ମଧ୍ୟ ଶୁଖିଲା ପଡ଼ୁଛି। ଭଣ୍ଡାରୀ ପୋଖରୀ ଓ ଧାମନଗର ବ୍ଲକରେ ଥିବା 145ରୁ ଉର୍ଦ୍ଧ୍ୱ ଉଠା ଜଳସେଚନ ପ୍ରକଳ୍ପ ଏବେ ଏକ ପ୍ରକାର ଠପ୍ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ସେହିପରି ବନ୍ତ ଓ ତିହିଡ଼ି ଅଞ୍ଚଳରେ ମଧ୍ୟ ସମାନ ଅବସ୍ଥା, ଯାହାଫଳରେ ରବି ଚାଷ ଏହିସବୁ ଅଞ୍ଚଳରେ ଗତ କିଛି ବର୍ଷ ହେବ ବନ୍ଦ ହୋଇପଡ଼ିଛି ଆଉ ଏଠାକାର ଚାଷ ଜମି ଖରିଫ ପରେ ମରୁଭୂମି ପାଲଟିଛି। କଣ୍ଟ୍ରାକ୍ଟ ନେଇଗଲେ କାମ କରିଦେଲେ ସେଗୁଡ଼ା ସବୁ ସେଇ ବେକାମୀ ହେଇକି ପଡ଼ିଛି। ତା ପ୍ରତି ସରକାରଙ୍କର ନା ତା ବ୍ଲକ ପ୍ରଶାସନ ନା କେଗୁଡ଼ାକ ଧ୍ୟାନ ଦେଉନାହାନ୍ତି, ଖାଲି ବିଲ୍ କରି ସେମାନେ ନେଇଗଲେ ତାଙ୍କ ପଇସା, କିନ୍ତୁ ଏ ଯେଉଁ ଚାଷୀ ମାନେ ହନ୍ତସନ୍ତ ହେଉଛନ୍ତି। ଯଦି ଚାଷ ଯଦି ମଜବୁତ ହେବ ଦେଶ, ଆଜି ଆମ ଓଡ଼ିଶା ଆଜି ଆର୍ଥିକ ଅବସ୍ଥାରେ ହେବ। ପାଣିର ସମସ୍ୟା ପାଇଁ କୌଣସି ଫସଲ କରିହେଉନାହିଁ। ଧାନ ଚାଷ ବି ଏଥର ଯେଉଁଭଳି ପାଣିର ସମସ୍ୟା ହେଲା, ସେ ପାଣି ବି ଧାନ 50 କ୍ୱିଣ୍ଟାଲ ଜାଗାରେ 40 କିଲୋ 30 କିଲୋ ଚାଷୀ ପାଇଲେ। ତାପରେ ଅନ୍ୟ ପରିବା କିଛି ପରିବା କି ମୁଗ ବିରି ଏମିତି ଚାଷ କିଛି କରିବା ଭଳିଆ ମାନେ ସୁବିଧା ବି ନାହିଁ। ଆଉ ଗୋଟେ ସାଲ କି ଗୋଟେ ଟ୍ୟୁବୱେଲ୍ କେଉଁଠି ଖୋଳିବା ପାଇଁ ଚାହିଁଲେ ପ୍ରଶାସନ କହିଲା ଯେ ତୁମର କୌଣସି ତୁମକୁ ଦିଆଯିବ ନାହିଁ, କାରଣ ତୁମର ଜଳକର ଏରିଆ। ଏନେଇ ବାରମ୍ବାର ଚାଷୀମାନେ ସ୍ଥାନୀୟ ଚାଷୀ, ସ୍ଥାନୀୟ ସରକାର ତଥା ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିବା ଚାଷୀମାନେ କହିଛନ୍ତି। ତେବେ ଏନେଇ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିନି। ଗୋଟିଏ ପଟେ କେନାଲରେ ପାଣି ଆସୁନଥିଲା ବେଳେ ସେପଟେ ଉଠା ଜଳସେଚନ ପ୍ରକଳ୍ପ କେଉଁଠି ନା କେଉଁଠି ଚାଷୀଙ୍କୁ ଦେଇଛି ଧୋକା। ତେବେ ଏ ପ୍ରତି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଚାଷୀମାନେ, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କର ଏ ପ୍ରତି ଧ୍ୟାନ ନାହିଁ, ଯାହାଫଳରେ ରବି ଚାଷ ପ୍ରତି ମୁହଁ ଫେରାଉଛନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀମାନେ। ତେବେ ଆଗାମୀ ଦିନରେ ଏ ପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବେ କି, ତାହାକୁ ନେଇ ବର୍ତ୍ତମାନ ଚାଷୀମାନେ କେଉଁଠି ନା କେଉଁଠି ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇ, ଅର୍ଗସ ନ୍ୟୁଜ୍।